ଦେଇ ଆସିବେ ଆଉ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା ଦେଖିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଏତେ ବର୍ଷର ଶାସନ ବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟର ମୌଳିକ ସୁବିଧା ବି ହେଇପାରେ। ତାର କିଛି ତଥ୍ୟ ଆପଣମାନଙ୍କୁ ସୂଚନା ଦେବି, ତାପରେ ମୁଁ ମୋର କମେଣ୍ଟସ୍ ରଖିବି। ଆମର 24 ବର୍ଷ ବ୍ୟବସ୍ଥା ଭିତରେ ଆମର ଖାଲି ଥିବା 15,774 ପୋଷ୍ଟରୁ 7,276 ପୋଷ୍ଟ ଖାଲି ଅଛି ଡକ୍ଟର ପୋଷ୍ଟ, ଅର୍ଥାତ୍ ପ୍ରାୟ 48.91% ପୋଷ୍ଟ ଖାଲି ରହିଲା। ସେହିପରି 12ଟି ମେଡିକାଲ କଲେଜରେ 290 ମଞ୍ଜୁରୀ ପ୍ରାପ୍ତ ପ୍ରଫେସରରୁ 74ଟି ଖାଲି